କଳିଙ୍ଗ ସାହିତ୍ୟ ମହୋତ୍ସବ ଓଡ଼ିଶାର ଗର୍ବ, କାହିଁକିନା ଓଡ଼ିଶାରେ ଏ ପ୍ରକାର ମହୋତ୍ସବ ହେଉନଥିଲା। ଆମେ ଆଶା କରୁଛୁ ଯେ ଜୟପୁର ସାହିତ୍ୟ ମହୋତ୍ସବ, ଯେଉଁଟା ଭାରତବର୍ଷ ସବୁଠୁ ବଢ଼ିଆ, ତା ସାଙ୍ଗରେ ତୁଳନା କାଳ ଭଳି ଅବସ୍ଥାକୁ ଇଏ ଆସିବ। ଏ ବର୍ତ୍ତମାନ ଆରମ୍ଭ ହେଉଛି ନୂଆ ନୂଆ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ମୋର ଧାରଣା ଯେ କଳିଙ୍ଗ ସାହିତ୍ୟ ମହୋତ୍ସବର ଅଧିକାଂଶ କଥା ଓଡ଼ିଆରେ ହେବା ଉଚିତ। ସେଥିରେ ଯଦିଓ ବାହାର ଲୋକ ଆସୁଛନ୍ତି, ଏ ଭଲ ହେଇଛି ଏଥର ତ ଓଡ଼ିଆ ଇଂରାଜୀ ମିଶାମିଶି ବହୁ ଲୋକ କହିଛନ୍ତି। ବାହାରେ ବି ଲୋକ ଆସିବେ, ବାହାର ଲୋକ ଆସିବେ, ସବୁ ତ ଓଡ଼ିଆରେ ହେଇପାରିବେନି, କିଛି ଇଂରାଜୀ କିଛି ହିନ୍ଦୀ ଯେଉଁ ଭାଷାରେ ଲୋକେ କହିବେ ତାକୁ ସେ ସୁବିଧା ଦିଆଯିବ। କିନ୍ତୁ ସେଥିରେ ଯଦି ଓଡ଼ିଆର ପ୍ରାଧାନ୍ୟ ନ ରହେ, ତାହେଲେ କଳିଙ୍ଗ ସାହିତ୍ୟ ପରିଷଦ ଯେମିତି ଅନ୍ୟ ଭାରତୀୟ ଭାଷାର ଉତ୍ସ ହେଉଛି ସେଇଭଳି ଗୋଟେ ଉତ୍ସ ହେଇଛି। ତେଣୁ ଏଇଟା ହେଉଛି ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ। ସେଇ ଗର୍ବ ଗୌରବକୁ ଏମାନେ ବଢ଼େଇବେ, ଆଗକୁ ବଞ୍ଚିବେ, ଏଇ ଆଶା ବି କରୁ। ଆଉ ଏଠି ସବୁ ଯୁବକମାନେ ଅଛନ୍ତି, ଯୁବକ ଯୁବତୀମାନେ ଏହାର ଅଗ୍ରଗାମୀ ହୋଇକି ଅଛନ୍ତି। ଆମେ ଆଶା କରୁଛୁ ସେମାନଙ୍କ ଉପରେ ବଡ଼ ଦାୟିତ୍ୱ, ସେମାନେ ଓଡ଼ିଆ ଭାଷା ସାହିତ୍ୟକୁ ଆଗେଇବାରେ ଆଗେଇବେ। ମୁଁ ଆଶା କରୁଛି ଯେ ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି।